ଭାବନ୍ତୁ, ଆପଣଙ୍କ ଅଫିସରେ ଘୋଷଣା କରାଗଲା ଯେ ଯେଉଁମାନେ ଆଜି ଅଧିକ 2 ଘଣ୍ଟା କାମ କରିବେ, ସେମାନଙ୍କୁ କେବଳ ଧନ୍ୟବାଦ ଦିଆଯିବ। କେତେ ଜଣ ରହିବେ? ବୋଧହୁଏ କେହି ନୁହେଁ। କିନ୍ତୁ ଯଦି କୁହାଯାଏ ଯେ ସେହି 2 ଘଣ୍ଟା ପାଇଁ ଡବଲ ଦରମା ମିଳିବ, ତେବେ ହଠାତ୍ ସମସ୍ତେ ରହିବାକୁ ପ୍ରସ୍ତୁତ ହୋଇଯିବେ। ମଣିଷ କ'ଣ କରିବ ଏବଂ କ'ଣ କରିବ ନାହିଁ, ତାହା କେବଳ ତାର ଇଚ୍ଛା ଉପରେ ନୁହଁ, ବରଂ ତାକୁ ମିଳୁଥିବା ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ଉପରେ ନିର୍ଭର କରେ। କିନ୍ତୁ ଆପଣ ଜାଣନ୍ତି କି, ବେଳେବେଳେ ଭଲ କାମ ପାଇଁ ଦିଆଯାଉଥିବା ପ୍ରୋତ୍ସାହନ ଓଲଟା ଫଳ ଦେଇଥାଏ? ଏକ ସାମାନ୍ୟ ପୁରସ୍କାର କିପରି ସବୁକିଛି ବିଗାଡ଼ି ଦିଏ, ସେହି ଆଶ୍ଚର୍ଯ୍ୟକର ଘଟଣା ବିଷୟରେ ଆମେ ଆଗକୁ ଜାଣିବା। ଅର୍ଥଶାସ୍ତ୍ରର ଏକ ବଡ଼ ସତ୍ୟ ହେଉଛି, "People respond to incentives." ଅର୍ଥାତ୍ ପରିସ୍ଥିତି ବଦଳିଲେ ଏବଂ ଲାଭ କ୍ଷତିର ଅଙ୍କ ବଦଳିଲେ ଲୋକଙ୍କ ଆଚରଣ ମଧ୍ୟ ବଦଳିଯାଏ। ଅର୍ଥମନ୍ଥନକୁ ସ୍ୱାଗତ, ଯେଉଁଠାରେ ଅର୍ଥନୀତି ଜୀବନର ରଣନୀତିରେ ପରିବର୍ତ୍ତିତ ହୁଏ। ଅର୍ଥନୀତି କେବଳ ଟଙ୍କାର କଥା ନୁହଁ, ଏହା ନିଷ୍ପତ୍ତିର ବିଜ୍ଞାନ। ଆଜି ଆମେ ବୁଝିବା କିପରି ରିହାତି, ଜୋରିମାନା ଏବଂ ପୁରସ୍କାର ଦୁନିଆକୁ ନଚାଉଛି। ସରଳ ଭାଷାରେ କହିଲେ, ଇନସେଣ୍ଟିଭ୍ ହେଉଛି ସେହି ଲାଭ ବା ଦଣ୍ଡ ଯାହା ଜଣେ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରେ। ଅର୍ଥଶାସ୍ତ୍ର ମାନେ କେବଳ ଗଣିତ ନୁହେଁ, ଏହା ହେଉଛି ଲୋକଙ୍କ ଆଶା ଏବଂ ଆବଶ୍ୟକତାକୁ ବୁଝିବାର ବିଜ୍ଞାନ। ଇନସେଣ୍ଟିଭ୍ସ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ: positive incentive, negative incentive. Positive incentive ସକାରାତ୍ମକ, ଯେତେବେଳେ କିଛି ଭଲ ପାଇବାର ଆଶା ଆମକୁ କାମ କରିବାକୁ ବାଧ୍ୟ କରେ, ଯେମିତିକି ଦରମା ବୃଦ୍ଧି, ବୋନସ୍ କିମ୍ବା ଦୋକାନରେ ମିଳୁଥିବା ଡିସ୍କାଉଣ୍ଟ। ନେଗେଟିଭ୍ ଇନସେଣ୍ଟିଭ୍ ନକାରାତ୍ମକ, ଯେତେବେଳେ ଦଣ୍ଡ ବା କ୍ଷତିର ଭୟ ଆମକୁ କୌଣସି କାମରୁ ନିବୃତ୍ତ ରଖେ, ଯେମିତିକି ହେଲମେଟ୍ ନ ପିନ୍ଧିଲେ ଜୋରିମାନା କିମ୍ବା ଟ୍ୟାକ୍ସ ନ ଦେଲେ ଜେଲ୍ ଯିବାର ଭୟ। ଏହାକୁ ଏକ ଗାଜର ଏବଂ ବାଡ଼ିର ଉଦାହରଣରେ ବୁଝନ୍ତୁ। ଗୋଟିଏ ଗଧକୁ ଚଲାଇବା ପାଇଁ ଆପଣ ତାକୁ ଗାଜର ଲୋଭ ଦେଖାଇ ପାରନ୍ତି କିମ୍ବା ବାଡ଼ିର ଭୟ ଦେଖାଇ ପାରନ୍ତି। ଏହି ଦୁଇଟି ଯାକ ହିଁ ଇନସେଣ୍ଟିଭ୍। କିନ୍ତୁ ଆପଣ ଜାଣନ୍ତି କି, ବେଳେବେଳେ ଆମେ ଯେଉଁ ଉଦ୍ଦେଶ୍ୟରେ ଇନସେଣ୍ଟିଭ୍ ଦଉ, ଲୋକମାନେ ତାର ଏକ ଗଳା ବାଟ ଖୋଜି ବାହାର କରନ୍ତି। ଇତିହାସରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଠି ସାପ ସଂଖ୍ୟା କମାଇବା ପାଇଁ ଦିଆଯାଇଥିବା ଟଙ୍କା ଓଲଟା ସାପ ସଂଖ୍ୟା ବଢ଼ାଇ ଦେଇଥିଲା। ସେହି କୋବ୍ରା ଇଫେକ୍ଟ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଦେଖିବା କିପରି ଏହି ପ୍ରୋତ୍ସାହନ ଆମର ନିଷ୍ପତ୍ତିକୁ ବଦଳାଇ ଦିଏ। ବ୍ୟକ୍ତିଗତ ଜୀବନ ଓ ସ୍ୱାସ୍ଥ୍ୟ। ଆପଣ ଜିମ୍ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆଳସ୍ୟ ଲାଗୁଛି। ଯଦି ଜିମ୍ ମାଲିକ ଘୋଷଣା କରନ୍ତି ଯେ ଯିଏ ମାସକୁ 25 ଦିନ ଆସିବ, ତାକୁ ଆର ମାସର ଫି ମାଗଣା, ତେବେ ଆପଣଙ୍କୁ ଏକ ପଜିଟିଭ୍ ଇନସେଣ୍ଟିଭ୍ ମିଳିଲା। ଅନ୍ୟପଟେ ଯଦି ଡାକ୍ତର କହନ୍ତି, ଆପଣ ଯଦି ବ୍ୟାୟାମ ନ କରିବେ, ତେବେ ଆପଣଙ୍କୁ ମଧୁମେହ ହେବାର 90% ଚାନ୍ସ ଅଛି, ତେବେ ଏହି ଭୟ ଏକ ନେଗେଟିଭ୍ ଇନସେଣ୍ଟିଭ୍ ଭଳି କାମ କରେ। ଦ୍ୱିତୀୟ ଉଦାହରଣ, ବ୍ୟବସାୟ ବା ସେଲ୍ସ। ଗାଡ଼ି କିଣିବା ବେଳେ ଆପଣ ଦେଖିଥିବେ ଏକ୍ସଚେଞ୍ଜ ବୋନସ୍ କିମ୍ବା କ୍ୟାସବ୍ୟାକ୍। କମ୍ପାନୀ ଜାଣିଛି ଯେ ଆପଣଙ୍କ ପୁରୁଣା ଗାଡ଼ିଟି ଆପଣଙ୍କୁ ଅଧିକ ଦିନ ରଖିବାକୁ ପ୍ରଭାବିତ କରୁଛି। ତେଣୁ ସେମାନେ ଏକ ଇନସେଣ୍ଟିଭ୍ ଦେଇ ଆପଣଙ୍କ ନିଷ୍ପତ୍ତିକୁ ନୂଆ ଗାଡ଼ି କିଣିବା ଦିଗରେ ମୋଡ଼ି ଦିଅନ୍ତି। ତୃତୀୟ ଉଦାହରଣ, ପରିବେଶ ସରକାର। ପ୍ଲାଷ୍ଟିକ୍ ବ୍ୟବହାର କମାଇବା ପାଇଁ ସରକାର ଦୁଇଟି ରାସ୍ତା ଆପଣାନ୍ତି। ପ୍ରଥମ, ପ୍ଲାଷ୍ଟିକ୍ ବ୍ୟବହାର କଲେ 500 ଟଙ୍କା ଜୋରିମାନା। ଇଏ ହେଉଛି ନେଗେଟିଭ୍ ଇନସେଣ୍ଟିଭ୍। ଦ୍ୱିତୀୟ, ଯଦି ଆପଣ କପଡ଼ା ବ୍ୟାଗ୍ ଧରି ବଜାରକୁ ଆସନ୍ତି, ତେବେ ସଉଦା ଉପରେ 5 ଟଙ୍କା ରିହାତି। ଇଏ ହେଉଛି ପଜିଟିଭ୍ ଇନସେଣ୍ଟିଭ୍। ଲୋକମାନେ ନିଜର ଆର୍ଥିକ ଲାଭ ଦେଖି ନିଜର ଅଭ୍ୟାସ ବଦଳାଇ ଦିଅନ୍ତି। କିନ୍ତୁ ଏଠି ଗୋଟେ ବିରାଟ ବିପଦ ଅଛି। ଯଦି ଇନସେଣ୍ଟିଭର ଡିଜାଇନ୍ ଭୁଲ ହୋଇଯାଏ, ତେବେ ଲୋକମାନେ ସିଧା ରାସ୍ତା ଛାଡ଼ି ଏମିତି ଏକ କୁଟିଳ ରାସ୍ତା ବାଛନ୍ତି, ଯାହା ବିଷୟରେ ଆପଣ କଳ୍ପନା ବି କରିନଥିବେ। ଚାଲନ୍ତୁ ଜାଣିବା ସେହି ପ୍ରସିଦ୍ଧ କୋବ୍ରା ଇଫେକ୍ଟ କ'ଣ। ଘଟଣାଟି ଏମିତି। ବହୁ ବର୍ଷ ପୂର୍ବେ ଭାରତରେ ବ୍ରିଟିଶ ଶାସନ ସମୟରେ ଦିଲ୍ଲୀରେ କୋବ୍ରା ସାପ ସଂଖ୍ୟା ବହୁତ ବଢ଼ିଯାଇଥିଲା। ଏହାର ସମାଧାନ ପାଇଁ ସରକାର ଏକ ଇନସେଣ୍ଟିଭ୍ ଘୋଷଣା କଲେ। ଯିଏ ଗୋଟିଏ ମରା ସାପ ଆଣିଦେବ, ତାକୁ ନିର୍ଦ୍ଦିଷ୍ଟ ଟଙ୍କା ପୁରସ୍କାର ମିଳିବ। ସରକାର ଭାବିଥିଲେ ଲୋକମାନେ ସାପ ମାରିବେ ଏବଂ ସାପ ସଂଖ୍ୟା କମିଯିବ। କିନ୍ତୁ ଲୋକମାନେ କ'ଣ କଲେ ଜାଣନ୍ତି? ସେମାନେ ଟଙ୍କା ପାଇବା ଲୋଭରେ ଘରେ ଘରେ ସାପ ପାଳିବା ଆରମ୍ଭ କରିଦେଲେ। ଯେତେବେଳେ ସରକାର ଏହି ଚୋରା କଥା ଜାଣିଲେ ଏବଂ ଇନସେଣ୍ଟିଭ୍ ବନ୍ଦ କରିଦେଲେ, ଲୋକମାନେ ସେହି ପାଳିଥିବା ସାପଗୁଡ଼ିକୁ ରାସ୍ତାରେ ଛାଡ଼ିଦେଲେ। ଫଳସ୍ୱରୂପ ସାପ ସଂଖ୍ୟା କମିବା ବଦଳରେ ଆଗ ଅପେକ୍ଷା ଅଧିକ ବଢ଼ିଗଲା। ଏହି ଘଟଣା ଆମକୁ ଶିଖାଏ ଯେ ଲୋକମାନେ ନୀତିର ଉଦ୍ଦେଶ୍ୟ ନୁହେଁ, ବରଂ ନିଜର ଲାଭକୁ ଦେଖନ୍ତି। କିନ୍ତୁ ଆପଣ ନିଜ ବ୍ୟକ୍ତିଗତ ଜୀବନରେ ଏହି ଭୁଲ କରୁନାହାନ୍ତି ତ? କିପରି ଆପଣ ନିଜକୁ କିମ୍ବା ନିଜ ପିଲାମାନଙ୍କୁ ସଠିକ୍ ଇନସେଣ୍ଟିଭ୍ ଦେବେ, ଆସନ୍ତୁ ଜାଣିବା। ଇନସେଣ୍ଟିଭ୍ସ ବୁଝିବା ପରେ ଆମେ ଏହାକୁ ନିଜର ଉନ୍ନତି ପାଇଁ ତିନିଟି ଉପାୟରେ ବ୍ୟବହାର କରିପାରିବା। ନିଜ ପାଇଁ ରିୱାର୍ଡ ସିଷ୍ଟମ ତିଆରି କରନ୍ତୁ। ଯଦି ଆପଣ କୌଣସି କଷ୍ଟ କାମ, ଯେମିତି ଏକ୍ସରସାଇଜ କରିବା କିମ୍ବା ପାଠ ପଢ଼ିବା କରିବାକୁ ଚାହୁଁଛନ୍ତି, ତେବେ ନିଜକୁ ଏକ ପଜିଟିଭ୍ ଇନସେଣ୍ଟିଭ୍ ଦିଅନ୍ତୁ। ଉଦାହରଣ ସ୍ୱରୂପ, ଯଦି ମୁଁ ଆଜି 2 ଘଣ୍ଟା ପଢ଼ିବି, ତେବେ ହିଁ ମୁଁ ମୋର ପ୍ରିୟ ମୁଭି ଦେଖିପାରିବି। ଏଠାରେ ମୁଭି ହେଉଛି ଆପଣଙ୍କ ପାଇଁ ପ୍ରୋତ୍ସାହନ। ଦ୍ୱିତୀୟ ଉପାୟ, ଅନ୍ୟର ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ। ଯଦି ଆପଣ ଜଣେ ବ୍ୟବସାୟୀ କିମ୍ବା ଟିମ୍ ଲିଡର, ତେବେ ଭାବନ୍ତୁ, ମୁଁ ଯେଉଁ ନିୟମ କରୁଛି ସେଥିରେ ଲୋକଙ୍କର କ'ଣ ଲାଭ ଅଛି? ଯଦି ଆପଣ କେବଳ ନିଜ ଲାଭ ଦେଖିବେ, ଲୋକମାନେ କାମ ଚୋରି କରିବାର ଗଳା ବାଟ ଖୋଜିବେ। ସଫଳତା ସେତିକି ବେଳେ ମିଳେ ଯେତେବେଳେ ଆପଣଙ୍କ ଲକ୍ଷ୍ୟ ଏବଂ ସେମାନଙ୍କ ଇନସେଣ୍ଟିଭ୍ ସମାନ ହୁଏ। ତୃତୀୟ ଉପାୟ, କେବଳ ଟଙ୍କା ସବୁ କିଛି ନୁହଁ। ମନେ ରଖନ୍ତୁ, ସବୁବେଳେ ଟଙ୍କା ଲୋକଙ୍କୁ ପ୍ରଭାବିତ କରେ ନାହିଁ। ବେଳେବେଳେ ସମ୍ମାନ, ସ୍ୱାଧୀନତା କିମ୍ବା ଏକ ଛୋଟ ପ୍ରଶଂସା ମଧ୍ୟ ବହୁତ ବଡ଼ ଇନସେଣ୍ଟିଭ୍ ଭାବେ କାମ କରେ। ଏହାକୁ ବୁଝିବା ଦ୍ୱାରା ଆପଣ ଜୀବନର ରଣନୀତିକୁ ସହଜରେ ପରିଚାଳନା କରିପାରିବେ। ଜୀବନରେ ଆମେ ଯାହା ବି କରୁଛୁ, ତାହା ପଛରେ କୌଣସି ନା କୌଣସି ଇନସେଣ୍ଟିଭ୍ ନିଶ୍ଚୟ ଅଛି। ଅର୍ଥଶାସ୍ତ୍ର ଆମକୁ ଶିଖାଏ ଯେ ଯଦି ଆପଣ ଦୁନିଆକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଲୋକଙ୍କୁ ଭାଷଣ ଦିଅନ୍ତୁ ନାହିଁ, ବରଂ ସେମାନଙ୍କର ଇନସେଣ୍ଟିଭକୁ ବଦଳାଇ ଦିଅନ୍ତୁ। ଲୋକେ ସେଇଆ କରିବେ ଯାହା ସେମାନଙ୍କ ପାଇଁ ଲାଭଦାୟକ ହେବ। ଅର୍ଥମନ୍ଥନର ଆଜିର ସାରାଂଶ ହେଉଛି, ନିଜର ଏବଂ ଅନ୍ୟର ପ୍ରୋତ୍ସାହନକୁ ଚିହ୍ନିବା ଶିଖନ୍ତୁ, କାରଣ ଏହା ହିଁ ଆପଣଙ୍କ ଜୀବନର ପ୍ରକୃତ ନିଷ୍ପତ୍ତିକୁ ପରିଚାଳନା କରେ। ଆଜିର ଏହି ଇନସେଣ୍ଟିଭ୍ ଅଧ୍ୟାୟ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଭାବୁଛନ୍ତି ଏହି ଭିଡ଼ିଓଟି ଆପଣଙ୍କ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆଣିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଅନେକ ଜଟିଳ ଅର୍ଥନୀତିକୁ ସହଜ ଜୀବନ ରଣନୀତିରେ ବୁଝିବା ପାଇଁ ଅର୍ଥମନ୍ଥନକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଜୀବନରେ ଅନେକ ମୂଲ୍ୟବାନ ଶିକ୍ଷା ପାଇଁ ଆମର ଦ୍ୱିତୀୟ ଚ୍ୟାନେଲ ଥିଙ୍କ ଓଡ଼ିଶାକୁ ଭିଜିଟ୍ କରନ୍ତୁ।